ଖାଇଲ ତତେ ଭଲ ଲାଗିଲା? ଖାଇଲ ଭଲ ଲାଗିଲା? ଲୋ ଖାଇଲ ଭଲ ଲାଗିଲା ନା? ଭଲ ଲାଗିଲା? ହଁ। ରସୁଣ ବଟି କଣ ଲାଗିବ ଲୋକ ଘର ହେଇଛି କେମିତିଆ? ଖାଇକି ଆସିବୁ ପଥର ଆଜି ଭଲ ଖାଇବା ହେଲା। ଘର କେମିତି ଲାଗିଲା? ଭଲ ପଲିସ ଭଲ ହେଇଛି। ଭଲ ଆମର ବାହାଘର ଏବେ ଗୋଟେ କଣ ଖାଇଲୁ? କଣ ଖାଇଲୁ? ଭଲ ଖାଇଛି। କଣ ଖାଇଛୁ? ଆଉ ଘାଣ୍ଟ ଆଉ କିଏ ଭଜା ନେବା ଛେନା ପାୟସ ଖାଇନୁ? ପାୟସ ଖାଇନୁ? ପାୟସ ଖାଇଲୁନି? ତୁ ବା ଏଡ଼ିକି ଗିନାରେ ଗୋଟେ ପାୟସ ଖାଉଥିଲୁ? ରସଗୋଲା ରସଗୋଲା କଟା ଛେନା ପାୟସ ହେଇଥିଲା ପା ଏଡ଼ିକି ଗିନାରେ। ଆଉ ଖାଉଥିଲୁ କହୁଥିଲୁ ନା ରସଗୋଲା ଦିଟା ଦେଇଥିଲେ। ସେ ରସଗୋଲା ଭଲ ଲାଗିଲା? ହଁ କେମିତି ଲାଗିଲା? ମିଠା? ରସଗୋଲା ନା କିଛି କୁହ ଭିଡ଼ିଓ କରୁଛି। କିଛି କୁହ କିଛି କହିବନି ଭଲ ଭିଡ଼ିଓ କରିଦେଉଛି। ମତେ ବସିଆଣି ଭାରି କାଇଦା ବାସି ମଜା ଅଛି